ମୁଁ ଭାବି ନଥିଲି ମୋ ସହିତ ଏମିତି ହବ ବୋଲି। ତ ଆମେ ଟିକେ ଆଜି ଜଲ୍ଦି ଉଠିଯାଇଥିଲେ କାରଣ ଆମର ବହୁତ କାମ ଅଛି। କି ପାଇଁକି ଆଜି ଆମ ଘର ସିଫ୍ଟିଂ ହଉଛି ତ ଆମେ ଉଠିକି ଡାଇରେକ୍ଟ ଜଳଖିଆ ଖାଇବା ପାଇଁ ଚାଲି ଆସିଥିଲେ। ମୁଁ ଖାଇଥିଲି ମୁଢି, ସେମାନେ ଖାଇଥିଲେ ପୁରୀ। ଖାଇକି ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଥିଲେ। ତାପରେ ମୋ ଆଖି ସାମ୍ନାରେ ପଡିଗଲା ସେଉ। ତାକୁ ମୁଁ ଯେମିତି ଦେଖିଲି ଆଉ ରହିବ ସେଟା ନା ନା ଖାଇଦେଲି ମୁଁ ପୁରା। ଟିକେ ବସିଥିଲେ ନାଇଁ ଫିର ସେ କଲ୍ ଆଇଲା ଯେ ଆମେ ଜିନିଷ ଆଣିବା ପାଇଁ ଗାଡି ଠିକ କରିବାର ଅଛି। ଫିର ସେ ଆମେ ଯାଇଥିଲେ। ଆସ୍ତେ ଆସ୍ତେ 11:30 ବାରଟା ହେଇଯାଇଥିଲା। ସେଥିପାଇଁ ଆମେ ଥଣ୍ଡା ନେଇକି ଆସିଥିଲେ ଆଉ ବହୁତ ଜୋର ଖରା ବି ପଡୁଥିଲା। ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଥମ୍ସଅପ୍ ଢାଳୁଥିଲି ଆଉ ଏଇ ଥମ୍ସଅପ୍ ଟାରେ ବଢିଆ ବରଫ ବି ହେଇଥିଲା ଢାଳିଲା ବେଳକୁ ମୁଁ ସେଟା ଦେଖୁଥିଲି। A few moments later. ତାପରେ ଗାଡି ବି ଆସିଯାଇଥିଲା ଆଉ ସବୁ ଜିନିଷ ପତ୍ର ଉଠା ଉଠି ହଉଥିଲା ଆଉ ମୁଁ ବାହାରେ ଚାଲି ଆସିକି ଟିକେ ଆକ୍ଟିଂ କରୁଥିଲି। ତାପରେ ମୋ ଦେଉରଟା ଗୋଟେ କହୁଛି ମତେ ବି ଦେଖାଅ ଟିକେ, ମୁଁ ବି କାମ କରିଛି। ଆମେ କହିଲେ ହଁ ତୁମେ ବି କାମ କରୁଛ ଦେଇକି ଆମେ ଘରକୁ ପଳେଇ ଆସିଥିଲେ। ସବୁ ଜିନିଷ ପତ୍ର ଓହ୍ଲାଉହ୍ଲି ବି ହେଇଯାଇଥିଲା ଆଉ ଆମେ ଟିକେ ବସିଥିଲେ। ତାପରେ ଫିର ସେ କହିଲା ନା ଚାଲ ଆର ଘରକୁ ଛୋଟ ମୋଟ ଜିନିଷ ନେଇକି ଆଇବା ବୋଲି। ତ ଆମେ ସେଥିପାଇଁ ଯାଇଥିଲେ ଘରକୁ କିଛି ଜିନିଷ ଥିଲା ଆଣିବା ପାଇଁ। ମୋ ଭୁଲ ହେଲା ମତେ ତଳେ କିଛି ଜିନିଷ ରଖବାର ଥିଲାନି। ସେଥିପାଇଁ ମୋ ସାଙ୍ଗରେ ଏମିତି କିଛି ହବ ବୋଲି ମୁଁ ଭାବିଥିଲିନି। ଆମେ ଯେତେବେଳେ ଛୋଟ ମୋଟ ଜିନିଷ ଉଠା ଉଠି କରିଥିଲେ ସେତେବେଳେ ସାପ ଛୁଆଟା ବାହାରିଲା ଆଉ ତାକୁ ଦେଖିକି ଆମେ ପୁରା ଡରି ବି ଯାଇଥିଲେ। ତାପରେ ତାକୁ ଆମେ ଗୋଟେ ବଡ ଡବା ଦେଖିକି ପୁରେଇକି ଭଲକି ବାହାରେ ଛାଡି ଦେଇଥିଲେ। ତ ଏଇଟା ଥିଲା ମୋ ଆଜିର ମିନି ବ୍ଲଗ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ଗୋଟେ ବ୍ଲଗରେ ଦେଖାହବ। ବାଏ ବାଏ, ଜୟ ଜଗନ୍ନାଥ।